ବର୍ତ୍ତମାନ ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ରାଜନେତା ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ସାର୍, ବନ୍ଦେ ମାତରମ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣଙ୍କ ରାଜନୈତିକ ଜୀବନ ବିଷୟରେ? ମୋ ରାଜନୀତି ଜୀବନ ବିଷୟରେ ଯେଉଁ ଓପନ୍ ବୁକ୍। ଗୋଟେ ଛାତ୍ର ରାଜନୀତିରୁ ପାବ୍ଲିକ୍ ରାଜନୀତି ଆରମ୍ଭ ହୋଇଛି। 1987 ମସିହା ଛାତ୍ର ସଭାପତି ଥିଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗାଁ ବ୍ୟାସଚ୍ୟୁତ ଟାଟା ପ୍ରକଳ୍ପ ପ୍ରୋଜେକ୍ଟ ହେବା ଯୋଗୁଁ ଲୋକଙ୍କ ସାଙ୍ଗରେ ରହିକି ମୁଭମେଣ୍ଟ କରିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଇଥିଲା। ସେ ଭଲ ଅଫର୍ ଦେଇଥିଲେ ସେତେବେଳେ, ଅଫର୍ ମାନେ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ଆଉ ସେ ସମୟର ଯେଉଁ ସ୍ଥିତି ଥିଲା ରାଜ୍ୟର, ତାକୁ ଆଧାର କରି ସେ ତାକୁ ମୁଁ ଗ୍ରହଣ କରିଥିଲି ଆଉ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଥିଲି। ଅପ୍ ଟୁ 2020 ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ସେ ସୁଯୋଗ ଥିଲା। ଆପଣ ତିନି ତିନି ଥରର ଗୋପାଳପୁର ବିଧାୟକ, ଏବେ ବି ଅଛନ୍ତି ବିଧାୟକ, ନାହାନ୍ତି ବୋଲି ନାହିଁ। ସେତେବେଳେ ରାଜ୍ୟ ସରକାରଙ୍କର ଅଣ୍ଡରରେ ଆପଣ ସରକାରୀ କାମରେ ଯୋଗ ଦେଉଥିଲେ, ସରକାର ବି ଆପଣଙ୍କୁ ରିପ୍ରେଜେଣ୍ଟେଟିଭ୍ ବୋଲି ଭାବିଥିଲେ। କିନ୍ତୁ ହଠାତ୍ ପରିବର୍ତ୍ତନ ନିଜକୁ କେଉଁ ଭଳିଆ ଫିଲ୍ ହେଉଛି? କିଛି ଭଲ ଲାଗୁଛି ଜୀବନର ଯାତ୍ରାରେ। ଶଙ୍ଖ ଫୁଙ୍କୁଥିଲେ, ଏବେ ପଦ୍ମ ଫୁଟେଇବେ। ବେଟର୍ ସେଇଟା, ଶଙ୍ଖଠୁ ପଦ୍ମଟା ବେଟର୍। ଶଙ୍ଖଟା ଆରମ୍ଭ, ପଦ୍ମଟା ଶେଷ। ଶଙ୍ଖ ଚକ୍ର ଗଦା ପଦ୍ମ ନା। ଶୁଣିବାକୁ ମିଳୁଛି ଆକ୍ଚୁଆଲି ଗୋପାଳପୁର କରାପଲ୍ଲୀରେ ଗୋଟେ ସାଇନ୍ସ ପାର୍କ ତିଆରି ହେଉଛି। ଲୋକ କହୁଛନ୍ତି ଆଜି ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଅବସ୍ଥା ଭଲ ଥାନ୍ତା, ସାଇନ୍ସ ପାର୍କ ଏତେବେଳକୁ ହେଇଯାଇଥାନ୍ତା। ଆପଣଙ୍କ ମତାମତ କ'ଣ? ନାଇଁ, ଏ କଥା ତ ସମସ୍ତେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ତ 2000 ମସିହାରେ। ଦୁଇ ତିନିଟା କଥା କହିବି, ଯିଏ ଯେମିତି ବୁଝିବ, ମୁଁ ଆଉ କହିବାଟା ଭଲ ହେବ ନାହିଁ। ମୁଖ୍ୟମନ୍ତ୍ରୀ 2000 ମସିହାରୁ ମୁଖ୍ୟମନ୍ତ୍ରୀ ହେଲେ, ଗଞ୍ଜାମ ଜିଲ୍ଲା ତାଙ୍କ ଜିଲ୍ଲା। ବ୍ରହ୍ମପୁରରେ ପାଣି ସମସ୍ୟାଟାକୁ ନେଇକି 19 ସ୍ୱାଧୀନତା ସମୟରୁ ବଡ଼ ସଂଗ୍ରାମ ଜାରି ରହିଥିଲା। ବିଧାୟକ ବି ଆମର ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସୁଯୋଗ ପାଇଥିଲେ 1995 ମସିହାରୁ 2000, 2000, 2004, 2000, 2009। ସେତେବେଳେ ଆଜିର ଯିଏ ଗୋପାଳପୁର ପ୍ରାର୍ଥୀ, ସେତେବେଳେ ସେ କଂଗ୍ରେସ ପାର୍ଟି ତରଫରୁ ଥାଆନ୍ତି, ସବୁବେଳେ କଥାକୁ ଇସ୍ୟୁକୁ ଉଠାନ୍ତି ଯେ ବ୍ରହ୍ମପୁର ପାଣି ହେଉନାହିଁ, ଏୟା ହେଉନାହିଁ, ସେୟା ହେଉନାହିଁ, ବହୁତ କଥା ଉଠାନ୍ତି। ବିପକ୍ଷ ଦଳରେ ଥିଲେ ଦାବି କରିବା ସ୍ୱାଭାବିକ ପ୍ରକ୍ରିୟା, ଯେଉଁଟା କରି ଆସୁଥିଲେ। ରୁଲିଂ ପାର୍ଟିରେ ଯେଉଁମାନେ ଚାହାନ୍ତି, I U D minister ହିସାବରେ ରୁହନ୍ତୁ କି ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ MLA ହୁଅନ୍ତୁ, MP ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା, ସେମାନେ ତାକୁ ଆଗେଇ ବଢ଼େଇବା କଥା। କିନ୍ତୁ ସେଭଳି କିଛି ତ ଆମେ ଦେଖିନଥିଲେ 9 ବର୍ଷ ଭିତରେ। ଯେତେବେଳେ ଛାତ୍ର ଜୀବନରୁ ଆମ ଆରମ୍ଭ ହୋଇଛି, ଆମର ସ୍ୱତନ୍ତ୍ର ପରିଚୟ ହେଲା ଆମେ କାମ କରି ଆରମ୍ଭ କରିଛେ। ଆଉ ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଦେଇଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଭଲ କାମ କରିବା ଯୋଗୁଁ ହିଁ ମୋତେ ଗୋପାଳପୁରରେ ସାଧାରଣ ବର୍ଗ ହେବା ପରେ ସୁଯୋଗ ପାଇଥିଲି। ଲୋକଙ୍କ ଭରସା ବିଶ୍ୱାସ ଥିଲା, ତାକୁ ଆଧାର କରି କାମ ଆରମ୍ଭ ହେଲା। ବ୍ରହ୍ମପୁରରେ ସେ କାମକୁ ମୋର ମିନିଷ୍ଟ୍ରି ପିରିୟଡ଼ରେ ହିଁ ଫାଉଣ୍ଡେସନ୍ ଦିଆଯାଇଥିଲା ଜଗଦଲପୁରରେ, ତା ବି କମ୍ପ୍ଲିଟ୍ ହେଲା ନିର୍ବାଚନ ପୂର୍ବରୁ। ହାଫ୍ ବେରେ ହେଇଛି, ଫୁଲ୍ କମ୍ପ୍ଲିଟ୍ ହେଇନଥିଲା, ତାପରେ ପରେ କରିଛନ୍ତି। ସୋ ଲୋକଙ୍କର ଆଶା ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସାଇନ୍ସ ପାର୍କ ହେଉ କି ଅଦର ଯେଉଁ ଡେଭଲପମେଣ୍ଟ ପେଣ୍ଡିଂ ରହିଛି, ଆଜି ଆର ବି ଆମ୍ବପୁଆ ହେଉ, ଆର ବି ଜଗନ୍ନାଥପୁର ହେଉ, ମେଡ଼ିକାଲ କଲେଜର ଡେଭଲପମେଣ୍ଟ ହେଉ କି ଅନଏମ୍ପ୍ଲୟମେଣ୍ଟ ଯେଉଁ ରେଟ୍ରେ ବଢ଼ୁଛି ଓଡ଼ିଶାରେ ଆଉ ଆମ ଗଞ୍ଜାମ ଜିଲ୍ଲାରେ, ତା'ର ସମାଧାନ ହେଉ। ମୁଁ ମୋ ଉପରେ କହିବି ନାହିଁ, ମୋ ଉପରେ ସେମାନେ ତ ଆରୋପ ଆଣିଛନ୍ତି ମୁଁ ପଇସା ଖାଇଦେଉଛି ବୋଲିକି। କମେ ଜନବିରୋଧୀର ଆଖ୍ୟା ଦେଇଛନ୍ତି ବିରୋଧୀ ଦଳ। ଜନବିରୋଧୀର ଆଖ୍ୟା ତ ପଇସା ଖାଇଦେଉଛି ମାନେ କ'ଣ ଚାକିରି ଦେବା ନା? ଆଟଲିଷ୍ଟ ଟାଟା ଷ୍ଟିଲ୍ର ଯେଉଁ ପିଲାମାନେ ଆଜି ଚାକିରି କରୁଛନ୍ତି, ତାଙ୍କ ହୃଦୟରେ ହାତ ଦେଇ କୁହନ୍ତୁ ଯେ କେତେ ପଇସା ସେମାନେ ଦେଇଛନ୍ତି। ଏକ ଦୁଇ ହେଲା, ଆଜି ଦିନରେ ଯେଉଁ ସେକେଣ୍ଡ ପ୍ୟାକେଜ୍ ହେଲା, କାହାର ଚେୟାରମ୍ୟାନସିପ୍ରେ, କାହାର ନେତୃତ୍ୱରେ ଏ ଯେଉଁ 400 କୋଟିର ସେକେଣ୍ଡ ପ୍ୟାକେଜ୍ ଆଜି ମୋର ପଞ୍ଚାୟତବାସୀ ହେଉ, ବ୍ୟାସଚ୍ୟୁତ ପରିବାର ହେଉ ଆଉ ପ୍ରଭାବିତ ପରିବାରମାନେ ଯେଉଁ ପାଇଲେ ଏକର ପିଛା 5 ଲକ୍ଷ ଟଙ୍କା ଆଉ ଥଇଥାନ ପ୍ୟାକେଜ୍ରେ, ସେଟା କାହା ନେତୃତ୍ୱରେ ହେଇଥିଲା ସେଇଟା ଲୋକ ଅବଗତ ହୁଅନ୍ତୁ। ଆଉ ମୁଁ ଯଦି ପଇସା ଖାଇଥାନ୍ତି ସେ 400 କୋଟିଟାକୁ ମୁଁ ସେଟଲ୍ କରିଦେଇଥାନ୍ତି, ଟାଟା କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରିସାରିଥାନ୍ତି ପାରିଥାନ୍ତି। ଆଜି ଦିନରେ ଯେଉଁମାନେ ନେତା ହେବା ପାଇଁ ଚାହୁଁଛନ୍ତି ଯାଉଛନ୍ତି, କ'ଣ ଅଫର୍ ଦେବେ ସେ ଯେଉଁ ବ୍ୟାସଚ୍ୟୁତ ପରିବାରମାନଙ୍କୁ? ତାଙ୍କ ଅଫର୍ ଦିଅନ୍ତୁ ନା, ମୁଁ କଥା ହେବା ପାଇଁ ଚାହିଁବି, ମୋ ଅଫର୍ ବି ମୁଁ ଦେବି। ତ କହୁଛି ଅଫର୍ ଦିଅ ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଦେଉ ନା, ତାଠୁ ବେଟର୍ ଅଫର୍ ମୁଁ ଦେବି। ନୂଆ ଗୋଳାବନ୍ଧ 1033 ପରିବାରକୁ 1984 ମସିହା ଯେତେବେଳେ କ୍ୟାଣ୍ଟନମେଣ୍ଟ ପାଇଁ ପ୍ଲାନ୍ ହେଲା, ଗୋଳାବନ୍ଧ କ୍ୟାଣ୍ଟନମେଣ୍ଟ ପାଇଁ, ସେତେବେଳେ ତାଙ୍କୁ ବ୍ୟାସଚ୍ୟୁତ କରାଗଲା। ସରକାରୀ ଜମିରେ ସେମାନେ ଥିଲେ, କିନ୍ତୁ ସରକାରୀ ଜମିରେ ରହିଲେ ମଧ୍ୟ କମ୍ପଲସରି ଲ୍ୟାଣ୍ଡ ଆକ୍ୱିଜିସନ୍ରେ ସିକ୍ୟୁରିଟି ରିଜନ୍ରୁ ତାଙ୍କୁ କରାଗଲା। ଯେହେତୁ ସେମାନେ ଭେନରେବଲ୍ ଫିସରୀ କମ୍ୟୁନିଟିର ଲୋକ, ତାଙ୍କୁ କମ୍ପନସେସନ୍ ସେମାନେ ଡିମାଣ୍ଡ କଲେ। ସେତେବେଳେ ଆକ୍ଟ ଅନୁଯାୟୀ ପ୍ରୋଭିଜନ୍ କିଛି ନଥିଲା, ସୋ ସେମାନଙ୍କୁ ପ୍ରୋଟେଷ୍ଟ କରିବା ପରେ ସେମାନଙ୍କୁ ଉଠେଇ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ MLA MP ମାନେ କଥା ଦେଇଛନ୍ତି କି କ'ଣ କାମ କରିଛି ମୁଁ ତ ଜାଣିନି ସେତେ, କିନ୍ତୁ ଯେତେବେଳେ ମୁଁ MLA ହେବା ପାଇଁ ଯେତେବେଳେ ଆଲୋଚନା ହେଲା, ସେ ଲୋକମାନେ କହିଲେ ଭାଇନା ଆମ ଗାଁଟାକୁ ସେଟେଲ୍ କରାନ୍ତୁ। ସେ ସେଟଲମେଣ୍ଟ ପ୍ରକ୍ରିୟାରେ ଡିଫେନ୍ସ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ଲେଟର୍ ଲେଖିବା ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚିଫ୍ ମିନିଷ୍ଟରକୁ ଇନଭଲ୍ଭ କରି କାମ କରିବା ହେଉ, ସେତେବେଳେ ବି 2 ଜଣ କଲେକ୍ଟର ଯିଏ VK Kartik Pandian ହିଁ ଥିଲେ, ତାଙ୍କର ମୋର ଫିଲ୍ଡ ଭିଜିଟ୍ କରିବା, ଲୋକଙ୍କ ସାଙ୍ଗେ କଥା ହେବା, ତାକୁ ଥଇଥାନ କରିବା, ଆର୍ମି ସାଙ୍ଗରେ କଥା ହେବାଟା ସିଏ ନିଜେ କୁହନ୍ତୁ, କଲେକ୍ଟର ତ ଥିଲେ ନା, କାହା ନେତୃତ୍ୱରେ କାହା ନିର୍ଦ୍ଦେଶରେ ହେଉଥିଲା ସେ ନିଜେ କୁହନ୍ତୁ, ମୁଁ କହିବା ଉଚିତ ନୁହଁ। ଆଜି ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ତ ଲେଟର୍ ଯାଇଥିବ, ଚେକ୍ ହେଇକି ପଡ଼ିଥିବ ଯେ କ'ଣ ଲେଟର୍ ମୁଁ ଲେଖିଛି, କେତେଟା ମିଟିଂ ଏଠି ମିନିଟ୍ ଅଫ୍ ବୁକ୍ କଲେକ୍ଟର ପାଖରେ ହେଇଛି ନୂଆ ଗୋଳାବନ୍ଧ ସେଟଲମେଣ୍ଟ ପାଇଁ, ଆଉ ତାଙ୍କକୁ ଯେଉଁ ଫାଇଲ୍ ଇନ୍ ପୋଷ୍ଟ ଫାଇଲ୍ in ପରେ କଭରେଜ୍ କରିବା, ଯେଉଁଟା ବିଜୁ ପକ୍କା ଘରରେ ଲକ୍ଷେ ଟଙ୍କା ହିସାବରେ ଯେଉଁ ଦେବା ପାଇଁ ପ୍ଲାନ୍ କରିଥିଲେ ବିଜୁ ପକ୍କା ଘରର ଯେଉଁ ନିୟମ ଅନୁଯାୟୀ, ତାଙ୍କୁ ODRPରେ ଯେଉଁ ୱାର୍ଲଡ଼ ବ୍ୟାଙ୍କ ଆସିଷ୍ଟ ପ୍ରୋଜେକ୍ଟରେ 3 ଲାକ୍ସରେ ଘର କରିବା ଯେଉଁ ନିଷ୍ପତ୍ତି ନେବା, ମୁଖ୍ୟମନ୍ତ୍ରୀ ଅବଗତ କରାଇବା, ଆଉ ସେଇଠି କାର୍ଯ୍ୟ ଅନୁଷ୍ଠାନ ଆରମ୍ଭ କରିବା, ସେ କଥା ତ କେଉଁ ପିରିୟଡ଼ରେ ହେଇଛି? ଆଜି ଗୋପାଳପୁରର NACର ଡେଭଲପମେଣ୍ଟ ହେଉ କି ଘର ଗାଁ ଗାଁରେ ପାଣି ହେଉ, ମୁଁ ତ କହିବି ମୋର ନିର୍ବାଚନ ମଣ୍ଡଳୀ 1 ନମ୍ବର ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ କି ରାଜ୍ୟରେ ଥିବ ଯେ ପ୍ରତ୍ୟେକ ଗାଁକୁ ସବୁ ଗାଁକୁ ଫୁଲ୍ ପ୍ରୁଫ୍ ପାଣି ମୋ ନିର୍ବାଚନ ମଣ୍ଡଳୀ ଦେଇପାରିଛି। ହିଞ୍ଜିଳି ବି ଦେଇପାରିନଥିଲା, ଯେହେତୁ ମୁଁ ହିଞ୍ଜିଳିର ହିଁ ଦାୟିତ୍ୱ ବୁଝୁଥିଲି, ହିଞ୍ଜିଳିରେ ମଧ୍ୟ ସେ ପରିଶ୍ରମ କରିକି ତାଙ୍କୁ ବି ଦିଆଗଲା, ଯେହେତୁ ମୁଁ ବୁଝୁଥିଲି। ଗଞ୍ଜାମ ଜିଲ୍ଲାରେ ସେ 2ଟା ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ଆହୁରି ତ ବହୁତ ଅଛି, 11ଟି ନିର୍ବାଚନ ମଣ୍ଡଳୀ। ଆଜି ଡେଟ୍ରେ ବି ସମସ୍ୟା ଅଛି, ସମାଧାନ କାହିଁ କରୁନାହାନ୍ତି? ବ୍ରହ୍ମପୁର ବି ଥିଲା, କରୁନଥିଲେ କାହିଁକି? କଥା ହେଲା ନେତା ହେବା, ନିର୍ବାଚିତ ହେବା, କାମ କରିବା, କାମ କରିବାର ତାରିକା ଥିବା, ଆଉ କାମ ହାସଲ କରିବା, ସଫଳତାର ରାସ୍ତା ଜାଣିବା, ସେଇଟା ସମୟ, ସ୍ଥିତି, ନେତୃତ୍ୱ, ବ୍ୟବସ୍ଥା, ଲୋକଙ୍କ ପାଖରେ ପହଞ୍ଚିବା ଠିକ୍ ସମୟରେ ଲୋକ କହିବେ, ମୁଁ କହିବିନି। ଆପଣ ବହୁତ ଛାତ୍ର ନେତାଙ୍କୁ ଜନ୍ମ ଦେଇଛନ୍ତି, ଆମେ ବି ଶୁଣିଛୁ, ଦେଖିଲୁ ବି। ସେଦିନ ବକ୍ସିପଲ୍ଲୀରେ ଆପଣ ଯାଉଥିଲେ ଯେଉଁ ବିକ୍ରମ ପଣ୍ଡା, ସେତେବେଳେ କହିଲେ ଲେଖାଟା ଛିଡ଼େଇ ଦେବା, ଆପଣଙ୍କର ଜେନ୍ୟୁନ୍ ଡାଇଲଗ୍, ସେ ବିଷୟରେ କ'ଣ କହିବେ? ମୁଁ ଛାତ୍ର ପିଲାମାନଙ୍କୁ ଏବେ ବି ଭଲ ପାଏ। ସେଦିନ ବି ମିଟିଂରେ ଆପଣ କହୁଥିଲେ ଯେ ଇଲେକ୍ସନ୍ ବନ୍ଦ ହେଇଗଲା, କଲେଜ ଇଲେକ୍ସନ୍, ସେଇଟା ଏବେ ବି ଛାତ୍ର ପିଲାମାନଙ୍କୁ ଭଲ ପାଏ, ଯୁବକମାନଙ୍କୁ ଭଲ ପାଏ, ମୁଁ ଆଉ ସମାଜର ସମସ୍ତଙ୍କୁ ଭଲ ପାଏ, କିନ୍ତୁ ଏମାନଙ୍କୁ ମୁଁ ଅଧିକ ଗୁରୁତ୍ୱ ଦିଏ। ଏଥିପାଇଁ ଗୋଟେ ପରିବାରର ସଜ୍ଞା ହିସାବରେ ବାପା ମାଆକୁ ନେଇକି ପରିବାର ହୁଏ, ଆଉ ପୁତ୍ର ଆଉ ସନ୍ତାନକୁ ନେଇକି ପରିବାର ହୁଏ, କନ୍ୟାକୁ ନେଇକି, ଆଉ ଛୋଟ ଛୁଆ, ଆଉ ପରିବାର ବର୍ଗରେ ଗୋସେଇ ବାପା ଗୋସେଇ ମାଆକୁ ନେଇକି ପରିବାର ହୁଏ। ସୋ ଗୋସେଇ ମା ଗୋସେଇ ବାପା ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତି, ସେମାନେ କାମ କରିପାରନ୍ତିନି। ବାପା ମା ଯେତେବେଳେ ପରିଶ୍ରମ କରି ଛୁଆକୁ ଆମକୁ ଜନ୍ମ ଦେଇ ବଡ଼ କରିବେ, ଗୋଟେ ଷ୍ଟେଜ୍ ଆସିଗଲେ ସେମାନେ ବି ବାର୍ଦ୍ଧକ୍ୟ ଅବସ୍ଥା ଇଏ କରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଯୁବକମାନେ। ଯୁବକମାନେ ଯଦି ଠିକ୍ ରାସ୍ତାରେ ଶିକ୍ଷା, ସ୍ୱାସ୍ଥ୍ୟ ଭଲ ରହିବ, ସେ ରାଜ୍ୟ ଶ୍ରେଷ୍ଠ ହୋଇପାରିବ। ଏ କଥା ପୂର୍ବରୁ ପୁରାଣ ଶାସ୍ତ୍ରରେ ହେଉ, ବିଜ୍ଞ ଲୋକମାନେ ହେଉ, ମହାପୁରୁଷମାନେ ହେଉ, ଆଜିର ଦିନରେ ଯେଉଁ ବିଜ୍ଞମାନେ ଅଛନ୍ତି ସେମାନେ ବି କହୁଛନ୍ତି ଯେ health is wealth, education is key to success. So ଦୁଇଟେ ଏ ଦୁଇଟାର ଅଭାବ ରହିବ, ସେ ପରିବାର ହେଉ, ସମାଜ ହେଉ, ରାଜ୍ୟ ହେଉ, ଦେଶ ହେଉ, ସଫଳତା ରାସ୍ତାରେ ଯିବେ ଯାଇପାରିବେନି। ସୋ ମୋର ପିଲାମାନଙ୍କୁ ଭଲ ପାଇବାରେ ଏହା ରହେ ଯେ ପିଲାମାନେ ଦେଶର ଭବିଷ୍ୟତ। ମୁଁ ଯେହେତୁ ଷ୍ଟୁଡେଣ୍ଟ ଲିଡରସିପ୍ରୁ ଆସୁଥିଲି, ଆଉ ଷ୍ଟୁଡେଣ୍ଟ ଲିଡର ହିସାବରେ ମୋର ଯେଉଁ ଦାୟିତ୍ୱ ଥିଲା ଯେ ଗୋଟେ ଉତ୍ତମ ସମାଜ ଗଠନ କରିବା ପାଇଁ ଉତ୍ତମ ଛାତ୍ର ନେତା ଆଉ ଉତ୍ତମ ଛାତ୍ରମାନେ ଦରକାର, ଯେଉଁଟାକି ପରିବାର ପରବର୍ତ୍ତୀ ପର୍ଯ୍ୟାୟରେ ସମାଜରେ ପରିବାରରେ କାମ କରିପାରିବେ, ତା ପାଇଁ ମୋର ଚେଷ୍ଟା ଜାରି ରହିଛି ମଧ୍ୟ। ଆଜି ଡେଟ୍ରେ ବି ଚେଷ୍ଟା ଜାରି ରହିଛି। ଆଉ ସେ ଚେଷ୍ଟା ଫଳରେ ସେ ଯେତେ ଛାତ୍ର ନେତା ହୁଅନ୍ତୁ, ସେମାନେ ମାନନ୍ତୁ ନ ମାନନ୍ତୁ, ଇନଡାଇରେକ୍ଟଲି ତ ମୋର ବ୍ଲେସିଂ ନିଶ୍ଚୟ ଥିବ। ଆହୁରି କିଛି ଅସତ୍ୟ ନୁହଁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ଖଲିକୋଟ କଲେଜରେ ହେଉ, ସେ ପିଲାମାନେ କହିବେ ନ କହିବେ ମୋର ଉଚିତ ହେବନି କହିବା, ସେମାନେ ନିଜେ କହିବା ଉଚିତ ହେବ। ଆପଣ କ୍ୟାମ୍ପେନିଂ ବହୁତ ଆଗରୁ ମାନେ ଆରମ୍ଭ କରିଦେଇଥିଲେ, ଏମିତି ସୋସିଆଲ ଫଙ୍କସନ୍ ଗୁଡ଼ିକ ଆଟେଣ୍ଡ କରୁଥିଲେ। ଏବେ ବି ବହୁତ ନିର୍ବାଚନ ମଣ୍ଡଳୀ ଆପଣ ଅତିକ୍ରମ କରିସାରିଲେଣି। ଲୋକଙ୍କ ପ୍ରତିକ୍ରିୟା କେଉଁ ଭଳି ରହିଛି? ମୁଁ ପ୍ରକୃତରେ ମୋହନା ନିର୍ବାଚନ ମଣ୍ଡଳୀକୁ ଏପର୍ଯ୍ୟନ୍ତ ଯାଇପାରିନି ବିଭିନ୍ନ କାରଣ ଯୋଗୁଁ, ଯେଉଁଟା ମୋର କର୍ତ୍ତବ୍ୟ। ଛତ୍ରପୁର ବିଭିନ୍ନ ଏରିଆ କଭର୍ କରିପାରିନି ଦୁଇ, ତିନି ହେଲା ଚିକିଟି ଏରିଆର ଅଞ୍ଚଳ କଭର୍ କରିପାରିନି, ଚାରି ହେଲା ଦିଗପହଣ୍ଡି ଅଞ୍ଚଳର କଭର୍ କରିପାରିନି। ମାନେ ମୋଷ୍ଟଲି ବହୁତ, ଏମିତି ନାହିଁ ଯେ ପାରଳାଖେମୁଣ୍ଡିରେ ବି ବହୁତ କରିପାରିନି। କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ରାଜନୈତିକ ସମସ୍ୟାକୁ କୋଅର୍ଡ଼ିନେସନ୍ କରିବାଟା ଏପର୍ଯ୍ୟନ୍ତ ହୋଇପାରିନି। ତା ତୃତୀୟ କଥା, ପ୍ରକୃତ ନିର୍ବାଚନ ପ୍ରଚାର ପାଇଁ 29 ମେରେ ରୁ ଆରମ୍ଭ ହେବ, ଯେଉଁଟା ଡିକ୍ଲାରେସନ୍ ହେଲା ପରେ, ଅଫିସିଆଲି ଡିକ୍ଲାରେସନ୍ ହେଲା ପରେ ଆମେ ଅଫିସିଆଲି ପ୍ରଚାର କରିବା। ଏହା ପୂର୍ବରୁ ଆମର ସମ୍ପର୍କ ଯୋଡ଼ିବା, ସଂଗଠନ ଦେଖିବା, ଏ କଥା ହେବା କଥା। ଦୁଇ ତିନିଟା ନିର୍ବାଚନ ଭଲରେ ହେଇପାରିନି। ଆଉ ଯେଉଁ ଜାଗାରେ ହେଇଛି, ଆଉ ସବୁ ଜାଗାରୁ ଭଲ ଖବର ଆସୁଛି ଯେ ଲୋକ ପ୍ରଧାନମନ୍ତ୍ରୀକି ଚାହୁଁଛନ୍ତି ଏକ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଉପରେ ବିଶ୍ୱାସ ଅଛି ଦୁଇ, ତାଙ୍କର ବିକାଶ ଉପରେ ଦେଖିଛନ୍ତି ଆଉ ଆଗାମୀ ଦିନରେ ଓଡ଼ିଶାରେ ବିକାଶ ହେବ ସେ ବିଶ୍ୱାସ ରଖିଛନ୍ତି। ଚତୁର୍ଥ ହେଲା ଯେଉଁ ସଂକଳ୍ପ ପତ୍ର ଜାରି ହେଇଛି, ସେ ସଂକଳ୍ପ ପତ୍ରରେ ଲୋକଙ୍କର ଯେଉଁ ଉପକୃତ ହେବେ ତା ଉପରେ ଭରସା ରହିଛି। ପଞ୍ଚମ ହେଲା ଯେ ରାଜ୍ୟରେ 24 ବର୍ଷର ସରକାର ରହିଲା ପରେ ଆଉ ବିଭିନ୍ନ ଅବ୍ୟବସ୍ଥା ଭିତରେ ଗତି କରୁଥିବା ବେଳେ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଯେଉଁଟାକି ବଡ଼ ସଂକଳ୍ପ ନେଇଛନ୍ତି ଏଥର ପରିବର୍ତ୍ତନ କରିବା, ଲେଖା ଛିଡ଼େଇ ଦେବା।